ଇରେ ହେ ଇଏ ମୁଗ ଗଛ ଓପାଡୁ ଓପାଡୁ ଗଳି ପଡୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଚ୍ୟାନେଲ କମେଣ୍ଟ ଲେଖ ଆଉ ଲାଇକ୍ ସେୟାର ମଧ୍ୟ କର। ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସମୟ ଏବେ ସକାଳ 6ଟା ହେଇଛି। ଆଉ ମୁଁ ଏବେ ମୁଗ ବିଲରେ ଅଛି। ଏଠି ମୁଗ ଓପଡ଼ା ହେଉଛି ବିଲରେ। ଦାଦା ଖୁଡ଼ି ସିପୁନୁ ଆସିଛନ୍ତି, ଉପାଡୁଛନ୍ତି। ଓପଡ଼ା ଚାଲିଛି। ସୂର୍ଯ୍ୟ କ'ଣ ଉଠିଲେଣି? ଆଉ ଉଠିବେନି? ହଁ ବିଲକୁ ଆସିବେ ନା, ବିଲକୁ ଆସିବ ନା, ସେଥିପାଇଁ ଓପାଡ଼େ ଏତେ ଗପ ନୁହଁ। ବିଲକୁ ଆସିବେ ଏଠି ସଜ ପାଇକି ନାହିଁ ପାଉଡର ଲଗେଇକି ନାଇଛ। ଫଟାଫଟ ମା ଦେଖେ ପୁରା ଘାସ ଫାସ ପୁରା ଉଠେଇ ସାରିଲେଣି। କୋଉଠି ଘାସ? ଆଦରୁ ଗୋଟାଏ ଘାସ ବାହାର କଲ ଦେଖିବା। ଗୋଟାଏ ଘାସ କୋଉଠି? ଘାସ ହଁ କ'ଣ କରିଦବ? ଆଳୁ ଝୋଳ ପିଠା, ଚକୁଳି ପିଠା, ଆଳୁ ଝୋଳ। ବଜାର ଉପରୁ ଦେଖି ସେ ତୁ ଭଲ କିନି ଓପାଡୁନୁ। ଗୋଡ଼ ହାତ ପୁରା ନମ୍ବେଇ ନାମ୍ବେଇ କିଛି ଓପାଡୁଛୁ ଯେମିତି। ସେ ଆସୁନି କ'ଣ? ବୋଉ ପୁରା ଟ୍ରେନ୍ ଲାଇନ୍ କରିଛି, ମତେ ଭଲ ଲାଗୁଛି। ବୋଉକୁ ଯେ କହିଦବ ସେ କୋଉଠୁ ଆରମ୍ଭ କରିଛି କୋଉଠୁ ଶେଷ କରିଛି। ସେଇଆ କଣ ତାକୁ ଥୋଇକିନି ଓପାଡୁନ। ନାଇଁ ସେ ଆସିବ କହିଛି ଆଉ। ସେ ଖାଇସାରିନି। ଯୋଉ ଆମର ନାଲି ଦୁସୁଥିଲା ମହ ଦେଖାଉନଥିଲା, ଏଇଟା ସୂର୍ଯ୍ୟ ଇଏ ହେଇଗଲାଣି କିରଣ। ହିରୋ ପୁରା ଗଛ ଉପାଡ଼ି ଚାଲିଲେ। ଇଏ ଗଛ ଉପାଡୁ ଉପାଡୁ ନିଜେ ଗଳି ପଡୁଛନ୍ତି। ଇରେ ହେଇ ଗୋଟାଏ ଜାଗାରେ ଉପାଡୁନ। ଇରେ ହେ ଇଏ ମୁଗ ଗଛ ଓପାଡୁ ଓପାଡୁ ଗଳି ପଡୁଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଚ୍ୟାନେଲ କମେଣ୍ଟ ଲେଖ ଆଉ ଲାଇକ୍ ସେୟାର ମଧ୍ୟ କର। ବାଏ ବାଏ। ରୋହନ ଭାଇ, ମୁଗ ଉପାଡୁଛ, ତମକୁ କେମିତି କ'ଣ ଲାଗୁଛି? ବଢିଆ ଲାଗୁଛି। ସୁଲସୁଲିଆ ପବନକୁ ମୁଗ ଉପାଡିଆ ବଢିଆ ଲାଗୁଛି। ବଢିଆ ଲାଗୁଛି ନା? ମୁଗ ଉଠା ହେଉଛି। ବିଲରୁ ମୁଗ ସବୁ ଉଠେଇ ନେଇ ଯାଉଛୁ। ଏ ବନ୍ଧା ହେଉଛି, ଦାଦା ଖୁଡ଼ିକିରା ବାନ୍ଧୁଛନ୍ତି। ବୋହିକି ନେଇକି ଯିବି ଆଉ। ଏଠି କେତେ ସବୁ ଲୋକ ଆସିକି ଓପଡ଼ା ଉପଡ଼ି ତାଙ୍କର କରୁଛନ୍ତି। ଖରା ହେଲାଣି, ଓପାଡୁଛନ୍ତି ଆଉ। ଆଜି ସଂକ୍ରାନ୍ତିରେ ଅରୁଆ ଭାତ ହେବ, ଡାଲମା ହେବ, ଆଉ କ'ଣ ଗୋଟେ ହେବ ଆଉ। ଭାତ ଏବେ ବସିଛି ଏଠି, ଅରୁଆ ଭାତ ଫୁଟୁଛି ଏଠି ଆଉ।
डालमा बसी डालमा चलती अधा अधी सीझीगला आटे सीझे बगरा हम आ डालमा मसला पड़िया कि भजाला ग्राइंडिंग हम आज्ञा ग्राइंडिंग होगा पूरा रेडी डालमा पड़िया बगरा हम डालमाटा बगरा हम लंका गुंड नहीं लंका गुंड